ବନ୍ଧୁତା ଏ ବି ଗୋଟେ ନିଆରା ବନ୍ଧୁତା, ଯେଉଁଠି ଯେଉଁଠି ରହିଛି ମେଞ୍ଚାଏ ଭଲ ପାଇବା ଆଉ ବିଶ୍ୱାସ। ଆଖି ବନ୍ଦ କରି ଏଠି ପରସ୍ପରକୁ ଭଲ ପାଉଛନ୍ତି, ବିଶ୍ୱାସ କରି ତା ଆଖପାଖରେ ଘୁରି ବୁଲୁଛନ୍ତି ଆଉ ତା ଉପରେ ଚଢ଼ୁଛନ୍ତି, କାହିଁକିନା ଏଠି ଭଲ ପାଇବା ନିର୍ଭେଜାଲ। ପୁରୁଣା ଏକ ଭାଡ଼ିରେ କୁକୁର ଛୁଆ ଦେଇଛି, ଆଉ ଯେମିତିକି ଗଳି କନ୍ଧିରେ ଆପଣ ଦେଖିଥିବେ କୁକୁର ଛୁଆ ସହ ଛୋଟ ଛୋଟ ଛୁଆମାନେ ଖେଳିବାକୁ ବହୁତ ପସନ୍ଦ କରିଥାନ୍ତି, ସେମିତି ଏଠାରେ ବି ଏହି ଛୁଆଟି ନୀତି ଏମାନଙ୍କ ସହ ଖେଳିବାକୁ ଆସୁଛି ଆଉ ତାଙ୍କ ପାଇଁ ଆଣିଛି କିଛି ଗିଫ୍ଟ, ଯାହାକୁ ନେବାକୁ ଏମାନେ ଚାରିପଟେ ରୁଣ୍ଡ ହୋଇଗଲେଣି। ସବୁ ନେଲା ପରେ ତାରି ପଛେ ପଛେ ଗୋଡ଼ାଉଛନ୍ତି, ସେ ବି ଲତ୍ କରି ତଳେ ବସି ପଡ଼ୁଛି, ଜଣ ଜଣଙ୍କୁ ଧରୁଛି, ଗେହ୍ଲା କରୁଛି ଆଉ ସବୁ ମିଶି ଖେଳୁଛନ୍ତି। ଆଜିକା ସ୍ୱାର୍ଥପର ଦୁନିଆରେ ଏମାନଙ୍କ ଭଲ ପାଇବାର ନିଷ୍ଠା ଓ ଭଲ ପାଇବା ଦେଖିଲେ ପେଟ ପୁରି ଯାଉଛି। ଏମାନେ ଏମାନଙ୍କ ଭାଷାରେ ଗପୁଛନ୍ତି ଆଉ ଏ କୁନି ପିଲାଟି ବି ତାଙ୍କ ମନ କଥା ବୁଝିପାରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର ଆଲର୍ଜି, ଡଷ୍ଟ ଆଲର୍ଜି, ପଲେନ ଆଲର୍ଜି, ସ୍ଲିପ୍ ଆପିନିଆ ହେଲେ ଏକ ସାଧାରଣ ପ୍ରୋବ୍ଲେମ। ଆସନ୍ତୁ ମୋ ସହିତ 6:30ରୁ 7 ଭିତରେ ଆର୍ଗସ ନ୍ୟୁଜ୍ର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର ଆଲର୍ଜି, ଡଷ୍ଟ ଆଲର୍ଜି, ପଲେନ ଆଲର୍ଜି, ସ୍ଲିପ୍ ଆପିନିଆ ହେଲେ ଏକ ସାଧାରଣ ପ୍ରୋବ୍ଲେମ। ଆସନ୍ତୁ ମୋ ସହିତ 6:30ରୁ 7 ଭିତରେ ଆର୍ଗସ ନ୍ୟୁଜ୍ର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।